ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପିତା ଶାଗ ରାଇ କରିବା। ବାଡ଼ିରୁ ପିତା ଶାଗ ତୋଳା ହେଲା। ତୋଳିକି ଆମେ ଆଣିଛି ତାକୁ ଆଣି ଘରକୁ ଆଣିବା। ପ୍ରଥମେ ଘରକୁ ଆଣି ସାରିଲା ପରେ ତାକୁ ଭଲକି ଟିକେ ଦେଖିକି ବାଛିବାକୁ ପଡ଼ିବ। କାଳେ କାଠି କୁଟା କ'ଣ ଥିବ, ପୋକ ଫୋକ ବି ଥିବ। ସେ ଡାଙ୍ଗ ଗୁଡ଼ାକ ତାକୁ ବାଛିଦେବା, ଖାଲି ପତ୍ର ଆଉ ଅଗ ଟିକେ ରଖିବା। ପିତା ଶାଗ ରାଇ ବୋଧେ ଯେତେ ଦୁନିଆରେ ଅଛି, ପିତା ଶାଗ ରାଇ ସବୁଠାରୁ ଟେଷ୍ଟି ଲାଗେ। ଭଲ କି ମିନ୍ କରି ତାକୁ ବାଛିଦେବା। ବାଛିଆଟା ପିତା ଶାଗର କଷ୍ଟ ହେଉଛି ଏଇ ବାଛିଆଟା, କୁଟି କୁଟି କରି ବାଛିବାକୁ ପଡ଼ିବ। ଗୋଟେ ତା ପାଇଁ ସବୁ ସରଞ୍ଜାମ ହେଲା, ଗୋଟେ ବାଇଗଣ ନେବା, କିଛି ସେଇ ପରିମାଣର ହେଉଛି ସାରୁ ନେବା, ଆଳୁ ବି ନେବା, ଯାହା ରାଇ ପାଇଁ ଦରକାର ସବୁ ନେବା। ସୋରିଷ ନେବା ବାଟଣ ପାଇଁ, ଜିରା ଦିଟା ନେବା, ରସୁଣ, ଶୁଖିଲା ଲଙ୍କା, ତାୱା ଗରମ କରି ତା ଦେହରେ ତେଲ ପକାଇବା। କଡ଼େଇ ତାତିଗଲା, ତେଲ ବି ପଡ଼ିଗଲା। ବଡ଼ି ଟିକେ ଭାଜିଦେବା। ବଡ଼ି ତା ଦେହରେ ପକାଇଦେଲେ ଟିକେ ନାକୁ ବହୁତ ଟେଷ୍ଟ ଲାଗିବ। ବଡ଼ି ଟିକେ ଭାଜିକି ପକାଇଦେଲେ, ଆଗ ବଡ଼ି ଭାଜିଦେବା, ତାକୁ ଆଗ ଭାଜିକି କାଢ଼ିଦେବା। ବଡ଼ି ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତାକୁ ଆମେ ଜାଣିବା ହେଇଗଲା ବୋଲି ତାକୁ କାଢ଼ିଦେବା। ଏଠି ଆମେ ପରିବା ବି କଟା ହେଇଯାଇଛି, ରାଇ ସରଞ୍ଜାମ ଯାହା ଅଛି ସବୁ ତାକୁ ସବୁ କଟା ହେଇଯାଇଛି। ଆକୁ କ'ଣ କଲେ ଗୋଟାଏ ଜାଗାକୁ ଆମେ, ବଡ଼ି ହେଇଗଲା ବର୍ତ୍ତମାନ, ତାକୁ ଆମେ ଗୋଟାଏ ଜାଗାକୁ କାଢ଼ିଦେବା ସବୁ। ଆଉ ଟିକେ ତେଲ ପକାଇ ଦେବା, କାହିଁକିନା ସେ ବଡ଼ି ତା ଦେହରେ ଫାଷ୍ଟ ଯେଉଁ ତେଲ ପଡ଼ିଥିଲା ତା ଦେହରେ ବଡ଼ି ଭଜା ହେଇଯାଇଛି। ଶୁଖିଲା ଲଙ୍କା ଫୁଟଣ ଟିକେ ପକାଇ ଦେବା, ଫୁଟିଯିବ ଆଗ। କଥାରେ ଅଛି ତା ଦେହରେ ବର୍ତ୍ତମାନ ପକାଇଦେବା ପରିବା, ଯେଉଁ ଆମ ସରଞ୍ଜାମ ସବୁ ପକାଇଥିଲେ ପକାଇଦେବା। ସରଞ୍ଜାମ ଯେଉଁ ଆମେ କାଟିଥିଲେ, ସେ ବାଇଗଣ, ଆଳୁ, ସେ ଯାହା ସବୁ ଥିଲା। ଆଉ କଥାରେ ଅଛି ରାଇ ସାଙ୍ଗରେ ସ୍ୱାଦ କେହି ଲାଗିବେନି, ପିତା ଶାଗ ରାଇ ସାଙ୍ଗରେ କେହି ଲାଗିବେନି। ସବୁଠାରୁ ବୋଧେ ଇଏ ଯେତେ ଖାଦ୍ୟ ଅଛି ସମସ୍ତଙ୍କର ପ୍ରିୟ ଖାଦ୍ୟ। ବର୍ତ୍ତମାନ ହଳଦୀ ପଇଲା, ଲୁଣ ବି ପଡ଼ିଗଲା, ତାକୁ ଘାଣ୍ଟି ଦେବା। ତାକୁ ଟିକେ ସେମିତି ଘାଣ୍ଟିବା। ତାକୁ ଟିକେ କ'ଣ ହେବ ନା, ଏ ଯେଉଁ ତେଲରେ ଟିକେ ନାକୁ ଭଜା ହେଉଛି, ଭାଜିଦେଲେ କ'ଣ ହେବ ନା, ଆଉ ଟିକେ ସ୍ମେଲ୍, ଯେଉଁ କଞ୍ଚାଳିଆ ସ୍ମେଲ୍ ଥିବ ସେଇଟା ଆଉ ହେବନି। ତା ଦେହରେ ପାଣି ଟିକେ ଦେଇ ସିଝେଇ ଦେବା। ଘୋଡ଼ଣି ଟିକେ ଘୋଡ଼େଇ ଦେଲେ ବାମ୍ଫଟା ଆଉ ବାହାରିବନି, ହେଇଯିବ। ଆଡ଼େ ସେଉଠୁ ଯେଉଁ ଆମର ଯେଉଁ ଆମେ ବାଛି ଦେଇଥିବା ଯେଉଁ ପିତା ଶାଗକୁ, ତାକୁ ଟିକେ ଭଲକି ଧୋଇଦେବା। ବାଲି ଫାଲି ମାଟି ଫାଟି ଯାହା ବି ଥିବ ସେ ସବୁ ତଳେ ରହିଯିବ, ତାକୁ ଟିକେ ଭଲକି ଟିକେ ଧୋଇଦେବା। ତାକୁ କ'ଣ କରିବା ନା, ଚିପୁଡ଼ିକି ଗୋଟେ ଜାଗାକୁ ଥୋଇଦେବା। ଭଲକି ତାକୁ ଛାଣିଦେବା, ଚିପୁଡ଼ିକି ଆଉ ଗୋଟେ ଜାଗାକୁ ରଖିଦେବା, କାଢ଼ିଦେବା। ତାକୁ ଟିକେ ଖେଳେଇଦେବା, ଯେଉଁ ମୁଠା ହେଇଯାଇଥିବ। ତାକୁ ଚୁନ ଚୁନ କରି କାଟିଦେବା। ଆଡ଼େ ଆମ ଶିଳରେ ଏଠି ଚାଲିଛି, ଆମର ବାଟଣ ବଟା ଚାଲିଛି, ଘରର ଘରର ସାଉଣ୍ଡ ହେଉଛି, ଖଡ଼ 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 ଖଡ଼। ହଁ, ଆଡ଼େ ବାଟଣ ରେଡ଼ି, ଆଡ଼େ ସିଝି ବି ଗଲାଣି। ହଁ, ବାଟଣ ପଡ଼ିଗଲା, ତାକୁ ଟିକେ ଭଲକି ଟିକେ ପାଣି ଟିକେ ଦେଇ ଧୋଇଦେବା, ଯାହା ବି ଟିକେ ଲାଗିଯାଇଥିବ।
ତାକୁ ଟିକେ ଖେଳେଇଦେବା। ବାଟଣ ଦେଇ ତାକୁ ଟିକେ ଖେଳେଇ ଦେଲେ ଯେଉଁ ସୋରିଷା ସ୍ମେଲ୍ଟା ଥିବ ସେଇଟା ଆଉ ଚାଲିଯିବ। ତାକୁ ଖେଳେଇ ସାରିଲା ପରେ ଆମେ ଯେଉଁ ଥବ ହେଉଛି ପିତା ଶାଗ ରଖିଥିବା ଯେଉଁ ଜାଗାରେ ତାକୁ ସେଠୁ ପକେଇ ଦେଇକି ଖେଳେଇ ଦେବା, ଟିକେ ଭଲ ଟିକେ ଖେଳେଇ ଦେବା। ତାପରେ ଯେଉଁ ବଡ଼ି ଆମେ ଛାଣିକି ରଖିଥିଲେ ତେଲରୁ ତାକୁ ବି ଟିକେ ବଡ଼ି ଶେଷକୁ ପକେଇଲେ ତାର ଟିକେ ବାସଟା ରହିବ, ଭଲ ଲାଗିବ। ସବୁଠାରୁ ଇଏ ବୋଧେ ଓଡ଼ିଆର ଗରିବଙ୍କର ପ୍ରିୟ ଖାଦ୍ୟ ହେଉଛି ପିତା ଶାଗ ରାଇ। ଆକୁ ତ ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ହାଇଁ ପାଇଁ ବର୍ତ୍ତମାନ ହେଇଗଲା ପିତା ଶାଗ ରାଇ। ଫେର ଆଉ ଟିକେ ଘୋଡ଼ା ହେଇଗଲା, ରେଡ଼ି ରେଡ଼ି। ହଁ ଦେଖନ୍ତୁ କେମିତି ପୁରା ସୁନ୍ଦର ଦେଖାଗଲାଣି। ହଁ ହଁ ପୁରା ହେଇଗଲା। ଓକେ, ବର୍ତ୍ତମାନ ଗ୍ୟାସ୍ ଟିକେ ଅଫ୍ କରିଦେବା। ହେଇଗଲା ପିତା ଶାଗ। ହଁ ତାକୁ ଟିକେ ଖେଳେଇ ଦେବା। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି, ଯେମିତି ସୁନ୍ଦର ସେମିତି ବି ଟେଷ୍ଟି। ବଢ଼ିଆ ଦେଖାଯାଉଛି। ଥ୍ୟାଙ୍କ ୟୁ, ରହିଲି, ନମସ୍କାର।